मेघनाथଙ୍କ ପାଖରୁ ଭଗବାନ ରାମ ଓ ଲକ୍ଷ୍ମଣଙ୍କର ଜୀବନ କିଏ ବଞ୍ଚାଇଥିଲେ? ପୌରାଣିକ କଥା ଅନୁସାରେ ଯେତେବେଳେ ରାବଣ ଓ ଭଗବାନ ରାମଙ୍କ ମଝିରେ ଯୁଦ୍ଧ ଚାଲିଥିଲା, ସେତିକିବେଳେ ମେଘନାଥ ଲକ୍ଷ୍ମଣଙ୍କୁ ଲଞ୍ଚାଇଥିଲେ। ଆଉ ଏହାପରେ ମେଘନାଥ ଓ ଲକ୍ଷ୍ମଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ମେଘନାଥଙ୍କୁ ଜଣାଥିଲା ଯେ ଲକ୍ଷ୍ମଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ସାକ୍ଷାତ ଶେଷନାଗର ଅବତାର ଅଟନ୍ତି। ତାଙ୍କୁ ହରାଇବା ଏତେ ସହଜ ନୁହେଁ। ସେଥିପାଇଁ ମେଘନାଥ କାଳି ଅସୁରୀ ଶକ୍ତିର ପ୍ରୟୋଗ କରିବା ଆରମ୍ଭ କରିଦେଲେ। ଏହା ଦେଖି ଲକ୍ଷ୍ମଣ ବି ବୁଝିଗଲେ ଯେ ମେଘନାଥଙ୍କୁ ହରାଇବା ସହଜ ନୁହେଁ। ସେଥିପାଇଁ ସେ ତାଙ୍କର ବଡ଼ ଭାଇ ଭଗବାନ ରାମଙ୍କୁ ସାହାଯ୍ୟ ପାଇଁ ଡାକିଲେ। ସେତିକିବେଳେ ମେଘନାଥ ମୌକାର ଫାଇଦା ଉଠାଇ ଅଦୃଶ୍ୟ ରୂପରେ ଆସି ଦୁଇ ଭାଇଙ୍କ ଉପରେ ନାଗପାଶ ଶକ୍ତିର ପ୍ରୟୋଗ କରି ବନ୍ଦୀ କରିନେଲେ। ନାଗପାଶର ଆକ୍ରମଣରେ ଭଗବାନ ରାମ ଓ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଗଲେ। ସେତିକିବେଳେ ସେମାନଙ୍କୁ ରକ୍ଷା କରିବା ପାଇଁ ହନୁମାନ ପକ୍ଷୀରାଜା ଗରୁଡ଼କୁ ଆହ୍ୱାନ କରିଲେ। ତୁରନ୍ତ ହିଁ ପକ୍ଷୀରାଜା ଗରୁଡ଼ ପ୍ରକଟ ହେଲେ। ଆଉ ସେ ଗୋଟି ଗୋଟି କରି ସମସ୍ତ ନାଗଙ୍କୁ ଖାଇବାକୁ ଲାଗିଲେ, ଯାହାଦ୍ୱାରା ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ ମୁକ୍ତ ହୋଇଗଲେ। ଏହିପରି ଗରୁଡ଼ ଦେବ ସେମାନଙ୍କର ପ୍ରାଣ